ଆଜ୍ଞା ନମସ୍କାର। ଆଜିର ବିଶେଷ ଆଲୋଚନା ଦାଦନର ଦୁଃଖ, ଦାଦନ ଶ୍ରମିକର ଦୁଃଖ। କାହିଁକି ଆପଣମାନେ ଜାଣିପାରିଲେ କି ଆମେ ବି ମିଡ଼ିଆ ବାଲା ଆଉ ପ୍ଲସ୍ ଆମର ଗାଁର କେହି ସବୁ ମୁଖିଆ ଲୋକ କହୁଛନ୍ତି କି ବର୍ତ୍ତମାନ କ'ଣ ସେ ରାସନ କାର୍ଡ଼ କଟିଯିବ, ଆଉ ଆସିକରି ତୁରନ୍ତ ନିଜ ନିଜର ବାୟୋମେଟ୍ରିକରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ ହେଲା। ତ ମୋର ଗୋଟେ ପ୍ରଶ୍ନ ସରକାରଙ୍କୁ, ଯଦି ଆପଣ ଏ ବ୍ୟବସ୍ଥା କରୁଛନ୍ତି ଆମେ ତାକୁ ବିରୋଧ କରୁନୁ, ଆପଣ ଠିକ୍ ଅଛି ଆପଣ କରୁଛନ୍ତି କି ମାନେ ସେଟା ସ୍ୱଚ୍ଛଳ ହେବ ବୋଲି, ଯେଉଁମାନେ ଯାହା ନାଁରେ ନଥାଇକି ବି ସେ ଚାଉଳ ଉଠାଉଛନ୍ତି। କିନ୍ତୁ ଆମର ଗୋଟେ କହିବାର ଅର୍ଥ, ଆପଣ ଯଦି କରୁଛନ୍ତି ତାହେଲେ ଏଇଟାକୁ ଆପଣ କ'ଣ ପାଇଁ ଅନଲାଇନ୍ ଥ୍ରୁ କରୁନାହାନ୍ତି? ଆପଣ ତ ମୋଦିଜୀ କହୁଛନ୍ତି କି ୱାନ୍ ନେସନ୍ ୱାନ୍ କାର୍ଡ଼, ଆଉ ଆପଣ ପ୍ରତ୍ୟେକ ଜିନିଷରେ ଡିଜିଟାଲରେ ଆପଣ ଡିସକାଉଣ୍ଟ ଦେଉଛନ୍ତି ଶୁଣିବାକୁ ମିଳୁଛି। ପ୍ରତ୍ୟେକ ଜିନିଷରେ ଡିଜିଟାଲ ଆପଣ ବି ନିଜେ ଆପଣଉଛନ୍ତି। ଆଉ ଆପଣ ବି ନିଜେ କହିଲେ କି ଆମର ଥରେ ଓଡ଼ିଶାକୁ ଆମେ ସେବା କରିଦିଅ, ଆମର ଡବଲ ଇଞ୍ଜିନ୍ ସରକାର ହେବ। ଡବଲ ଇଞ୍ଜିନ୍ ସରକାର ହେଲେ ବହୁତ ଫାଇଦା ମିଳିବ। ଆଜ୍ଞା ଏଇଟା କ'ଣ ଫାଇଦା? ଆପଣ କୁହନ୍ତୁ ତ, ଜଣେ ଗୋଟେ ମଧ୍ୟବିତ୍ତ ଗୋଟେ ପରିବାର ଜଣେ ପରିବାର ଆସିଥିବ ବାହାରକୁ, ସେ ଖଟିଲେ ତା'ର ପରିବାର ଦିଓଳି ଖାଇବ। ସେ ଜଣେ ଯିବ ବାହାରୁ, ଏବେ ବର୍ତ୍ତମାନ ଯିବ ଓଡ଼ିଶାକୁ, ତା'ର ଖର୍ଚ୍ଚ କେତିକି ଆଜ୍ଞା? ଗାଡ଼ି ଖର୍ଚ୍ଚ ସବୁ ମିଶିକି ତା'ର ମୂଲ ଫୁଲ ଗଲାବେଳକୁ ମାନେ ମିନିମମ୍ ଗୋଟେ 5-7 ହଜାର ଟଙ୍କା ଲସ୍ କରିଯିବ ସିଏ ଓଡ଼ିଶାକୁ। ସେ କ'ଣ ମିଳିବ? ଏବେ ଯିଏ ମନେକର ମାସେ ତଳେ ଆସିଥିଲା ସେ ବାହାରକୁ, ସେ ତାକୁ କ'ଣ ମିଳିବ କହିଲେ? ଏ ମାସେ ତ ଆଉଥରେ ଯିବ ନା ଗାଁକୁ ଗଲେ କେତେ ଟଙ୍କା କ'ଣ ଖର୍ଚ୍ଚ? ସେ ଜଣେ ମଧ୍ୟବିତ୍ତ ହିଁ ଜଣାପଡ଼ୁଛି ଆଜ୍ଞା। ବାହାର ଲୋକକୁ ବଡ଼ ଲୋକକୁ କିଛି ଜଣାପଡ଼ୁନି। କିନ୍ତୁ ଏଇଟା ମୋର ବିନୀତ ଅନୁରୋଧ ଆପଣ ସରକାରଙ୍କୁ, ଆର କୌଣସି ବିଧିବସ୍ତ ବ୍ୟବସ୍ଥା କରନ୍ତୁ। କାହିଁକି ଜଣେ ନିହାତି ଗୋଟେ ମଧ୍ୟବିତ୍ତ ପରିବାରର ଲୋକ, ସେ ଯେଉଁ ପରିବାର ଜଣ ଉପରେ ଯିଏ ଡିପେଣ୍ଡ ଥିବ, ସେ ବର୍ତ୍ତମାନ ଯିବ ଗାଁକୁ, ଆସିବ, ତା'ର କେତେ ଖର୍ଚ୍ଚ କହିଲେ ଆଜ୍ଞା? 5 କେଜି ଚାଉଳ ପାଇଁ ଯିବ ଗୋଟେ ଲୋକ ନିରୀହ, ତା'ର କେତେ ଖର୍ଚ୍ଚ ହେବ କୁହ? ଆପଣ ବି କୁହନ୍ତୁ। ଯଦି ଓଡ଼ିଶାବାସୀ ଭରସାରେ ଆପଣଙ୍କୁ ଯଦି ଭୋଟ୍ ଦେଇଥିଲେ, ଏମିତି ହଇରାଣ କରିବାକୁ ଭୋଟ୍ ଦେଇଥିଲେ? ଏଇଟା କ'ଣ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର? ଆମେ ଆପଣଙ୍କୁ ବିରୋଧ କରିବା କୌଣସି ଆବାଜ ନାହିଁ, କିନ୍ତୁ ଯେଉଁ ଆପଣ ନୀତି କରୁଛନ୍ତି ତାକୁ ଆପଣ ସୁଧାରନ୍ତୁ। ଆପଣ ଯଦି ଏତେ ଡିଣ୍ଡି ମାରୁଛନ୍ତି ଆମେ ଡିଜିଟାଲ ସରକାର, ଆମେ ସବୁ ଡିଜିଟାଲ ଗୁରୁତ୍ୱ ଦେଉଛୁ, ତ ଏଇଟାକୁ ଅନଲାଇନ୍ କ'ଣ ପାଇଁ କରୁନାହାନ୍ତି? ଅନଲାଇନ୍ କଲେ ତ କମ୍ ସେ କମ୍ ପ୍ରାୟ ଲୋକ ତ କମ୍ ସେ କମ୍ ସୁବିଧା ପାଇବେ ନା। ବାହାର ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଦାଦନ ଖଟିବାକୁ ଆସିଛନ୍ତି, ଆଉ ଜାଣିଛନ୍ତି ଆପଣ ଓଡ଼ିଶା ତ ଏବେ ବର୍ତ୍ତମାନ ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକ ସବୁ ବାହାରେ ଅଛନ୍ତି ଆଜ୍ଞା। ତ ସେମାନଙ୍କର ଅବସ୍ଥା କ'ଣ ହେବ କହିଲେ? ତ ଇଏ ଉପରେ ଆପଣ ଏବେ ବିଧାନସଭା ଚାଲିଛି, ମୁଁ ସମସ୍ତ MLA ମାନଙ୍କୁ କହୁଛି ଏଇ ଜିନିଷଟା ଆପଣ ବିଧାନସଭାରେ ଉଠାନ୍ତୁ, କି ୟାର ଗୋଟେ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରନ୍ତୁ, କି ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ। ଯିଏ ସିନା ଗାଁରେ ଅଛନ୍ତି ସେମାନେ ଦେଇଦେବେ, ଯାହାର ଘର ମୁଖ୍ୟ ସେମାନେ ଦେଇଦେବେ, ଆଉ ଯେଉଁମାନେ ପ୍ରାୟ ବାହାରେ ଅଛନ୍ତି, ଗୋଟେ ଘରର ଯଦି ମନେକର 3 ଜଣ କି 4 ଜଣ ମେମ୍ବର ଅଛନ୍ତି, ତାହିଁରୁ 3-4 ଜଣ ମେମ୍ବରରୁ ସେମାନେ 3 ଜଣ ବାହାରେ ରହିଲେ, ଆଜ୍ଞା 3 ଜଣ ଯଦି ଗାଁକୁ ଗଲେ ତାଙ୍କର କେତେ ଖର୍ଚ୍ଚ ହେଲା କହିଲେ? ଏଇଟା ବାଧୁଛି ଆଜ୍ଞା। ଏଇଟା ଜଲ୍ଦି ଆପଣ ତୁରନ୍ତ ଏହାର ଗୋଟେ ପ୍ରତିକାର ବ୍ୟବସ୍ଥା କରନ୍ତୁ ହେଲା। ନହେଲେ ତ ଆପଣ ନେକ୍ସଟ ଟାଇମ୍ ଆଉ 5 ବର୍ଷ ଆପଣ ଯାହା ହଇରାଣ କରିବେ, ନହେଲେ ତ ଆଉ 5 ବର୍ଷ ହେଲା ପରେ ଆମେ ସରକାର ବାଧ୍ୟ ଚେଞ୍ଜ କରିବା ବାଧ୍ୟ ହେବୁ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାର। ଏଇଟା ଏଇ ସୁବିଧା ପାଇଁ ଆମେ ଆପଣଙ୍କୁ ଭୋଟ୍ ଦେଇଥିଲୁ।